মনহর ভাই যেতে সব পুরনা ফার্নিচার আছে তাকে নিয়ে বাহার বারান্ডায় রাখি দিও আও হ্যাঁ যদি বারান্ডার সুবিধা না হচ্ছে তাহলে আমার সে গ্যারেজ পছপট রাখি দেব কাহিঁকি না মা কইছেন্তি কি এটি কোনসি ভঙ্গা রুচা জিনিস আদৌ রহবনি তা মানে চলো মু আসুচি আজ্ঞা বৌমা রাধিকা সে বন্ধ কোঠরি ভিতরে কোণ হল রাধিকা সাত্বিক সেটি না তোর কোণী কথা কিছু সন্দেহ হয়নি তো না বড় মা সাত্বিক আদৌ সন্দেহ হয়নি সে কোঠরি ভিতরে যেতে সব আড়িমাড়ি পুরোনা জিনিস লা মু সেসব বাহারে রাখবে কেছি খালি সে পুরোনা সিন্ধুকু ছাড়ি যা তলে তপস্যা লাশ পোতা হয়েছে আপনি এমনি কান্দুনি নিজকে টিকে সম্ভাত এসব মোর কলা কর্মর ফল মোর পাপ যা আজি মো সামনাকে আসুচি বহুত বড় ভুল করে দিয়েছি রাধিকা বহুত বড় ভুল বহুত বড় ভুল করে দিয়েছি মোর সেদিন রাজ রাজেন্দ্রকে সহযোগ করিবার নথিলা ঠিক যেতবে ঘরক আসলে মতো তাকে সবু কথা কইদার লাগে সেদিন ডরি যাই বহু দুর্বল হয়ে যাই দেখুন বড় মা ভুল তো আপনার করছেন সেতিরে কোনসি সন্দেহ নাই হলে বড় মা আপনার আপনার ভুল পাই অনুতাপ করছেন হলে বাপাঙ্কর নিজ ভুল পাই কোনসি পশ্চাতাপ নাই আজি নহলে কালি তপস্যার সতটা কোন সিনা সাত্বিক জানিব আমি কেতে দিন যাই এ রহস্য তাটি লুচিকি রাখি পারিবা আমি সতটা কোন যেতবে সাত্বিক জানিব সে কথা ভাবি মতো বহু ডর লাগুচি সবু হব সে বিষয়ে যেত ভাবুছি মতো বহু চানিয়া লাগুছি বড় মা আপনার জমা ব্যস্ত হুঁতুনি সেমিতি কিছু বি হবনি যেমি আপনার ভাবুছেন সবু কিছু ঠিক হব আপনার সবু কিছু সেই সময় হাতে ছাড়ি দিও দেহ এবে কেমতি অছি আচ্ছা এবে মনে পড়ল আমার শরীরের কথা তুমি জাঁচ মু কাহিঁ কেতবে অপেক্ষা করছি তোমার সাথে দ্বিপদ কথা হওয়া মু কোন করিবি মতে জম্মারু মৌকা মিললানি আর যেতবে দেখিব সেতবে পদ্মা তোম পাখে পাখে রয়েছে মু কেমতি কথা হইথান্তি হউ ছাড় পদ্মা কিছু গোটে কামরে যাইছি বলি মু তোম পাখুকু চালি আসলি তোমার তো সেদিন রাতি কথা মনে থিব ঠিয়া হয়েছিল হঠাৎ মতো টাণি নিয়ে গলা আউ কবাটটা বন্ধ হয়ে গলা
ତୁମକୁ କେତେ ଡାକିଲେ ଭିତରୁ, କିନ୍ତୁ ତୁମେ ହାତ ଖୋଲିଲନି। କୋଉଠି ଥିଲା ତୁମେ? ମୁଁ ସେଇଠି ହିଁ ଥିଲି ଆଉ କବାଟ ଖୋଲିବାକୁ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ଯେତେ ଚେଷ୍ଟା କଲି ବି ସେ କବାଟ ଖୋଲିଲାନି। ଏସବୁ ସେ ତପସ୍ୟା କରୁଛେ, ଜାଣିଛି ମୁଁ। ବହୁତ କଷ୍ଟରେ ସେ ବନ୍ଦ କୋଠରୀ ଭିତରେ ତାକୁ ବନ୍ଦୀ କରିକି ରଖିଥିଲେ। ତନ୍ତ୍ରମନ୍ତ୍ର ଦ୍ୱାରା କଣ୍ଟା ମାରିକି ସେ ବନ୍ଦ କୋଠରୀ ଭିତରେ ତାକୁ ରଖିଥିଲେ। ତାପରେ ପଦ୍ମା ଏକା ଚିତ୍ ଧରି ବସିଲା ଯେ ସେ କୋଠରୀ ଖୋଲିବା ପାଇଁ। ଭାବେ ସାଥୀକୁ ନେଇକି ସେ କୋଠରୀ ସଫା ସଫା କରିବାରେ ଲାଗିଯାଇଛି। ମୋର କେବଳ ଗୋଟାଏ ସନ୍ଦେହ ଯେ ସାତ୍ୱିକ କିଛି ଜାଣିନାହିଁ ତ। ଏବେ ସେ ବନ୍ଦ କୋଠରୀ ବନ୍ଦ କରିକି ରଖିବା ଆଉ କିଛି ବି ଦରକାର ନାହିଁ, କାହିଁକି ନା ତପସ୍ୟାର ସତ ଏବେ ନା ସାତ୍ୱିକଠୁ ନା ଏ ପରିବାର ଲୋକଙ୍କଠୁ ଆମେ ଆଉ ବେଶୀ ଦିନ ଲୁଚେଇକି ରଖିପାରିବା। କ'ଣ କହିବାକୁ ଚାହୁଁଛ? ଏଇ ମହଲରେ ଯେଉଁ ପାପ ହେଇଛି ତାର ଭରଣା ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ଆମକୁ ସେ ପାପର ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ। ଆଉ ଯେତେ ଦିନ ଯାଏ ଆମେ ସେ ପାପର ଦଣ୍ଡ ନ ପାଇଛେ ସେତେ ଦିନ ଯାଏ ତପସ୍ୟାର ଅତୃପ୍ତ ଆତ୍ମା କେବେ ବି ଶାନ୍ତ ହବନି। ସେଇଥିପାଇଁ ମୁଁ ତମକୁ ବୁଝେଇବାକୁ ଆସିଛି। ସାତ୍ୱିକ ସବୁ କଥା ଜାଣିବା ପୂର୍ବରୁ ଆମକୁ ଆମ ଅପରାଧ ମାନି ନେଇ ତା ଆଗରେ ତପସ୍ୟାର ସତ କହିଦେବାକୁ ପଡ଼ିବ। ଏ ପଇସାଳୀ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ତମର? ମୁଣ୍ଡ କିଛି କାମ କରୁନି ଆଉ। ଖବରଦାର, ଆଉ ଥରେ ବି ଯଦି ମୋତେ ତମେ ଏଇଭଳିଆ କଥା କହିଛ ତାହେଲେ ରାଜ ରାଜେନ୍ଦ୍ର ଭଳିଆର ସିଂହକୁ ତ ତମେ ବହୁତ ଭଲ ଭାବରେ ଜାଣିଛ। କେଉଁ ଭଳିଆ ଭୟଙ୍କର ଲୋକ ମୁଁ! ଆପଣ ଏବେ କ'ଣ କହିଲେ ବାପା ଯେ ଆପଣ ଜଣେ ଭୟଙ୍କର ଲୋକ? ଆପଣ କେଉଁ କଥା ପାଇଁ ବଡ଼ ମାଆଙ୍କୁ ଏମିତି ଧମକ ଚମକ ଦେଉଥିଲେ? ହଁ ହଁ, ସେ ମୁଁ କହୁଥିଲି କ'ଣ କି ତୋ ବଡ଼ ମାଆକୁ, ତୋ ବଡ଼ ମାଆ ମୋତେ କହିଲା ଏ ମହଲରୁ କୁଆଡ଼େ ସେ ପଳାଇବ ସ୍ୱାମୀକୁ ଧରିକି। ଦେଖୁଛୁ ତ କଭଳିଆ କଥା କହୁଛି, ସେଇଥିପାଇଁ ଏ କଥା ମୁଁ କହୁଥିଲି। ଶୁଣ ତ ବଡ଼ ମା କଥାକୁ। ତ ବଡ଼ ମା କହିଲା ଏ କୁଆଡ଼େ ପଳାଇଲେ ଏ ଘରର ସବୁ ସୁଖ ଶାନ୍ତି ଫେରି ଆସିବ। ଆରେ ଏ କି କଥା, ମୋର ଯେତେବେଳେ ଯାହା ଇଚ୍ଛା ହବ ତମେ କହିଦେଇଯିବ। ସେଇଥିପାଇଁ ମୁଁ ତ ବଡ଼ ମାଆକୁ କହୁଥିଲି ଯେ ମୁଁ କେଉଁଭଳିଆ ଭୟଙ୍କର ଲୋକ। ବଡ଼ ମାଆ, ଇଏ କ'ଣ, ତମେ ସେମିତି କଥା କେମିତି ଭାବିପାରୁଛ ଆଉ କହିପାରୁଛ କେମିତି? ଦେଖ ବଡ଼ ମାଆ, ତମେ ଏଇଭଳିଆ କଥା ଯଦି ଆଉ କେବେ ବି ମନକୁ ଆଣିଛ ନା ତାହେଲେ କହିଦେଉଛି, ତମ ସହିତ ଆଉ କେବେ ବି କଥା ହେବିନି। ତମେ ଜାଣିଛ ନା ବଡ଼ମା, ଯେ ପ୍ରତ୍ୟେକଟି ଘରେ ଏମିତି ଛୋଟ ମୋଟ କଳି ହେଇଥାଏ। ଆଉ କଥାରେ ବି ଅଛି, ଯେଉଁଠି ବହୁତ ଗୁଡ଼ାଏ ବାସନ ଥାଏ ନା, ତାହେଲେ ସେଠି ବାସନକୁ ବାସନ ମାଜିଲେ ଶବ୍ଦ ନିଶ୍ଚୟ ହୁଏ। ଠିକ୍ ଅଛି ବଡ଼ମା, ତମେ ବି ଯାଇକି ଆରାମ କର। ଆଉ ହଁ, ନିଜ ଦେହର ଯତ୍ନ ବି ନେଉଥିବ।
ହଁରେ ବାବା। ବାପା ଏ ଚାବିଟା ନିଅନ୍ତୁ, ଏଇଟା ହେଉଛି ଆମର ଯେଉଁ ବନ୍ଦ କୋଠରୀ ଥିଲା ନା ତାର ଚାବି। ଆଉ ହଁ, ମାଆଙ୍କୁ କହିବେ ସେ କୋଠରୀଟା ପୁରା ସଫା ହେଇଯାଇଛି। ଯାହା ଜଣାପଡ଼ୁଛି ସାତ୍ୱିକର ବୋଧେ କୌଣସି କଥାକୁ ନେଇକି ସନ୍ଦେହ ହେଇନି। ହଁ ବାବା ତୁ ଯାହା ଠିକ ଅଛି, ମୁଁ ତୋ ମାଆକୁ କହିଦେବି। ଏଇଟା କ'ଣ? ଏଇଟା ହେଉଛି ତପସ୍ୟାଙ୍କ ଲକେଟ, ଯେଉଁଟା ତପସ୍ୟା ତାଙ୍କ ବେକରେ ପିନ୍ଧୁଥିଲେ। ଆଉ ଏଇଟା ମୋତେ ସେ ବମ୍ କୋଠରୀ ଭିତରୁ ମିଳିଲା। ଆଚ୍ଛା ବାପା, ଏ ଲକେଟ୍ଟା ସେ ବନ୍ଦ କୋଠରୀ ଭିତରକୁ କେମିତି ଗଲା? ହଁ ମୁଁ ବି ସେଇ କଥା ଭାବୁଛି, କିନ୍ତୁ ତୁ ଏ ପ୍ରଶ୍ନ ମୋତେ କେମିତି ପଚାରୁଛୁ? ତପସ୍ୟାରେ ଏ ଲକେଟ୍ ବନ୍ଦ କୋଠରୀ ଭିତରକୁ କେମିତି ଗଲା ମୁଁ କେମିତି ଜାଣିବି? ଦେଖ ବାବା, ତପସ୍ୟା ଯୋଉ ଭଳିଆ ତତେ ଠୋକର ମାରିକି ଆଉ କାହା ସହିତ ପଳେଇ ଯାଇଥିଲା, ସେଇଭଳିଆ ଲକେଟ୍ଟାକୁ ବି ସେଇ ବନ୍ଦ କୋଠରୀ ଭିତରେ ଫୋପାଡ଼ି ଦେଇଥିବ। ହେଲେ ଲକେଟ୍ଟା ବନ୍ଦ କୋଠରୀ ଭିତରକୁ ଗଲା କେମିତି? ସେ କୋଠରୀ ତ ସବୁବେଳେ ବନ୍ଦ ହେଇକି ରୁହେ, ଆଉ ତା ନିୟନ୍ତ୍ରଣ ତ କେବଳ ଆପଣଙ୍କ ହାତରେ ନା? ତୁ ବଡ଼ ଅଚ ପିଲା ମୁଁ ଦେଖୁଛି। ଆରେ ତୁ ଯଦି ତପସ୍ୟାର ଲକେଟ୍ ସେ ବନ୍ଦ କୋଠରୀ ଭିତରୁ ପାଇଲୁ, ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ମୁଁ ବାରଣ କରିବା ସତ୍ତ୍ୱେ ବି ତପସ୍ୟା ସେ କୋଠରୀ ଖୋଲିଥିଲା। କାହିଁକିନା ସବୁ କଥାରେ ମନମାନି କରିବା ତ ଅଭ୍ୟାସ ଥିଲା, ସେଇଥିପାଇଁ ସେ ଆମ ସହିତ ବିଦ୍ରୋହ କରି ମୋ ବଂଶର ନାକ କାଟିକି ଆଉ ଗୋଟେ କାହା ସହିତ ପଳେଇଲା। ଚରିତ୍ରହୀନ ଝିଅକୁ ତ ମନରୁ କାଢ଼ିକି ଫୋପାଡ଼ି ଦେବା କଥା, ତୁ ଆଜି ତାହେଲେ ତାକୁ ତୁ ମନରେ ରଖିଛୁ, ତା ପାଇଁ ବିଚଳିତ ହଉଛୁ। ହଁ ଛାଡ଼ ଛାଡ଼ ଛାଡ଼, ଏସବୁ କଥା ଭୁଲି ଯା। ହେଲା ବାପା, ବହୁତ ହେଇଗଲା, ଆଉ ଆପଣ ବହୁତ କହିଲେ। ଦୟାକରି ତପସ୍ୟାଙ୍କ ପାଇଁ ଏମିତି ଶବ୍ଦ ଆଦୌ ପ୍ରୟୋଗ କରନ୍ତିନି। ଆଚ୍ଛା, ଆଜି ବି ସେ ତପସ୍ୟା ପାଇଁ ତୋ ମନ ଭିତରେ ଏତେ ଦରଦ, ସେ ତୋ ସହିତ ପ୍ରତାରଣା କଲା, ତାପରେ ବି ତୁ ତୋ ବାପା ସହିତ ଏମିତି ଯୁକ୍ତିତର୍କ କରୁଛୁ ସେଇ ଝିଅ ପାଇଁ, ତପସ୍ୟା ପାଇଁ? ଟିକେ କ'ଣ ତା ନାଁରେ ମୋତେ ତ କହିଦେଲା ବେଳକୁ ତୋ ଦେହରେ ଚେଙ୍କା ଲାଗିଯାଉଛି। ତୁ ସତରେ ବଡ଼ ମୂର୍ଖ ଦେଖୁଛି, ଏତେ ସବୁ କଥା ହେଲା ପରେ ବି ତତେ ତା ନାଁ କହିଲା ବେଳକୁ ବାଧି ଯାଉଛି। କୋଉ ଗୋଟେ ମଣିଷ କୁଆଡ଼େ ଚାଲିଗଲେ ଭଲ ପାଇବା ସରିଯାଏନି କି ସମାପ୍ତ ବି ହେଇଯାଏନି। ଘୃଣାର ମଞ୍ଜି ପୋତିବା ପାଇଁ ଯିଏ ଯେତେ ଚେଷ୍ଟା କଲେ କ'ଣ ହବ, ସଚ୍ଚା ପ୍ରେମକୁ କେହି କେବେ ମିଟେଇ ପାରିବେନି। ଆମ ପରିବାରର ମାମଲାରେ ମଝିରେ ପଶି କଥା କହିବା ପାଇଁ ତତେ ଅନୁମତି କିଏ ଦେଲା? ଆ
मानुची आपण मानक परिवार मामला रे मझिरे पसी कथा कहिबार अधिकार मोर नाही। मैं एपट दे जाऊथली तो आपण मानक कथा मो कानर पड़ी गला। हेले सात्विक बाबू आपण को बापा एकदम ठीक कथा कहउछन्ती। आपण को आपण को प्रथम स्त्री तपस्या को भूली जीवा उचित। आउ तांको जिनसपत्र को एमती संभाली रखिबा आदौ ठीक नुह। दियंतु से लकेटा दियंतु मुनि अलिया गदर पकि दि आसिबे। छाड़ कौच परा तपस्या लकेटा टिके तुमठ दूर हो जाऊँ बोली तुमको ये कष्ट होने स्पष्ट जना पड़ी तुम्हें तुम प्रथम स्त्री को बहुत भल पाच। स्मृति आज भी तुम हृदय भितर ताजा होली तुम स्त्री जिते बड़े तुमठ अलग खोजी बाहर करने को चेष्टा कलनी कहीं थे भी खोज खबर कहीं पचे कथा सब बंद कर रूम रु बाहर सत्य कौन करिबो कौन न करिबो सेटा तोठ परावर्ष नवा किस दरकार नै बाहरठो मारे मु तते हाथ जोडुची तो एठो चली जा। राज राजेंद्र तू निजे को बंचिबा पई लक्के चेष्टा करले भी मु तो असल रूपटा जमीती भी हूँ सती सामना को आणिकी छाड़ी बिंदे दे चित सावित्री व्रत ओषा गीत
ହେ ମା ସାବିତ୍ରୀ, ମା ପାର୍ବତୀ, ବାହାଘର ପରେ ସାତ୍ୱୀଙ୍କ ପାଇଁ ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ। ମୋର ଇହ କାଳ ପର କାଳର ଦେବତା ମା ପତି ପରମେଶ୍ୱରଙ୍କୁ ତମେ ସୁସ୍ଥ ସବଳ ରଖ। ମା ମା ସାତ୍ୱୀଙ୍କୁ ମୁଁ ବହୁତ ଭଲ ପାଏ, ସେ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ଚାହେଁ। ହେଲେ ମା ନ ଚାହିଁକି ବି ମୁଁ ତାଙ୍କୁ ବହୁତ କଷ୍ଟ ଦେଉଛି। ଯେଉଁ ଅତୀତକୁ ସେ କାହିଁ କେତେ ପଛରେ ଛାଡ଼ି ଦେଇ ଆସିଥିଲେ, ମୁଁ ପୁଣି ଥରେ ତାଙ୍କୁ ତାଙ୍କ ସାମ୍ନାକୁ ନେଇ ଆସିଛି। ହେଲେ ମା ଏବେ କାହିଁ କେଜାଣି ବହୁତ ଭୟ ଲାଗୁଛି। ଯେତେବେଳେ ସେ ଜାଣିବେ ଯେ ତାଙ୍କ ଅତୀତଟା ପ୍ରକୃତରେ କ'ଣ ଥିଲା, ସତଟା ଯେତେବେଳେ ତାଙ୍କ ସାମ୍ନାକୁ ଆସିବ ତାଙ୍କୁ କେମିତି ଲାଗିବ। ଏମିତି ଗୋଟେ ନିଷ୍ଠୁର ଆଉ ଅପ୍ରିୟ ସତ୍ୟକୁ ସେ ବରଦାସ କରିପାରିବେ ତ? ଏସବୁ ଜାଣିଲା ପରେ ସେ ଯଦି ଭାଙ୍ଗି ପଡ଼ିବେ, ସେ ଯଦି ତାଙ୍କ ମାନସିକ ଭାରସାମ୍ୟ ହରାଇ ବସିବେ। ମା ତମେ ମୋ ସାଥୀଙ୍କୁ ସାହସ ଦବ, ମା ତାଙ୍କୁ ଶକ୍ତି ଦବ, ଯେମିତି ସେମିତି ଗୋଟେ ଦାରୁଣ ସତ୍ୟକୁ ସାମ୍ନା କରିପାରିବେ। ଏହିସବୁ ଜାଣିଲା ପରେ ତାଙ୍କ ନିଜ କ୍ରୋଧ, ନିଜ ତେଜ ତାଙ୍କର ଯେମିତି କୌଣସି କ୍ଷତି ନ କରୁ। ମା ମୋର ଏକାନ୍ତ ଇଚ୍ଛା ମୋ ସ୍ୱାମୀ ଯେମିତି ସବୁବେଳେ ସବୁ ପରିସ୍ଥିତିରେ ଖୁସିରେ ରୁହନ୍ତୁ, ତାଙ୍କ ଉପରେ କୌଣସି ବିପଦ ନ ଆସୁ। ଅଣଚାଷ ପବନ ଯଦି ବହିବାର ଅଛି ତାହେଲେ ତାହା ମୋ ଉପରେ ବହିଯାଉ, ହେଲେ ମୋ ସ୍ୱାମୀ ଖୁସିରେ ରୁହନ୍ତୁ। ତାଙ୍କୁ ତମେ ସବୁ ବିପଦ ଆପଦରୁ ଘଣ୍ଟ ଘୋଡ଼ି ରଖ। ମା ତମକୁ ମୋର କୋଟି କୋଟି ପ୍ରଣାମ। ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ,